ଅପଡେଟ୍ ଦେଖି ମୁଁ ଆପଣଙ୍କ ପାଖରେ ପହଞ୍ଚିଗଲି। ବିଗ୍ ଅପଡେଟ୍ ହେଉଛି କୋଉଠି ଯିବ ବୋଲି ଭାବୁଥିବେ, ବିଗ୍ ଅପଡେଟ୍ ହେଉଛି ଦ ବିଗ୍ ବଏ ଟଏସ୍ ନା ତ ଆପଣ ଜାଣିଥିବେ ନା, ଯେମିତି ଆଗକୁ କାମ ବି ସେମିତି ହେବାକୁ ଯାଉଛି। କାରଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ୟା ପୂର୍ବରୁ କେଉଁ ମାନେ କେଉଁ ଡିଜେ, ଏତେ ବଡ଼ ବଡ଼ ଡିଜେ ଅଛନ୍ତି ଆମ ଓଡ଼ିଶାରେ, କେଉଁ ଡିଜେ SLV ଅଡିଓ ସ୍ପିକର କେହି ଲଗେଇ ନଥିଲେ, ଯାହା ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଦ ବିଗ୍ ବଏ ଟଏସ୍ ଲଗେଇବାକୁ ଯାଉଛି। ସେଟା ଉପରେ ପୁରା ସାଉଣ୍ଡ କ୍ଲାରିଟି ମସ୍ତ, ଆଉ ସାଉଣ୍ଡ ଅପରେଟିଂ ମାଷ୍ଟର ହେଉଛନ୍ତି ରିଷି ଭାଇ ମାନେ ମଣ୍ଟୁ ଭାଇ। ଧନ୍ୟବାଦ ବିଗ୍ ବଏ ଟଏସ୍ ଛୋଟୁ ଭାଇଙ୍କୁ, ଯାହା ଛୋଟୁ ଭାଇ ବିକ୍ରମ ଭାଇ, ଯାହା ବିଗ୍ ବଏ ଟଏସ୍ ଏରଡ଼ା ଭଦ୍ରକର, ସେଠି ଏରଡ଼ା ଭଦ୍ରକ ଆହୁରି ଗୋଟେ ବଡ଼ ଡିଜେ ଅଛି, ପୁଣି ଇଏ ବି ଗୋଟେ ବଡ଼ ଡିଜେ। ଚାଲନ୍ତୁ ବର୍ତ୍ତମାନ ଇଏ କଥାବାର୍ତ୍ତା ଆମର ବହୁତ ହେଇଗଲା, ବର୍ତ୍ତମାନ ଆମେ ବିଗ୍ ବଏ ଟଏସ୍ର ଆଗକୁ ଯିବା। ବିଗ୍ ବଏ ଟଏସ୍ କେବେ ଓପନିଂ କରୁଛି, ଗ୍ରାଣ୍ଡ ଓପନିଂ ବିଗ୍ ବଏ ଟଏସ୍ ଗ୍ରାଣ୍ଡ ଓପନିଂ 19 ହେବାକୁ ଯାଉଛି ଗଣେଶ। ବର୍ତ୍ତମାନ ଆସନ୍ତୁ ଆଜ୍ଞା, ବିଗ୍ ବଏ ଟଏସ୍ ଗଣେଶ ପୂଜାରେ କେଉଁ କେଉଁ ଜାଗାରେ ବୁକିଂ ଅଛି ତାର ଫୁଲ୍ ଅପଡେଟ୍, ଆଉ ତା ପୂର୍ବରୁ ଆପଣମାନେ କେଉଁ ତ ଚିହ୍ନିଥିବେ, ଦେଖିଦିଅନ୍ତୁ ଟିକେ ଭଲସେ। ଆଉ ତା ପୂର୍ବରୁ ଧନ୍ୟବାଦ ଦେବା ଛୋଟୁ ଭାଇ, ଯିଏ ଆମକୁ ପୁରା ଫୁଲ୍ ଅପଡେଟ୍ ଦେଇଛନ୍ତି ବିଗ୍ ବଏ ଟଏସ୍ କେଉଁ କେଉଁ ଜାଗାରେ ଅଛି, ଆଉ ଗ୍ରାଣ୍ଡ ଓପନିଂ କେବେ ଅଛି କ'ଣ କରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମଣ୍ଟୁ ଭାଇ ବି ଅଛନ୍ତି ଏଠି ପ୍ଲେ କରିବେ କ୍ଲାରିଟି ମ୍ୟୁଜିକ୍। ଭାଇବେଟ୍ର ଯାଇଛି କିନ୍ତୁ ଭାଇବେଟ୍ର ଜାଗା ଆଉ ଜଣେ ନେଉଛି ବର୍ତ୍ତମାନ, ଆଉ ଆଗକୁ କ'ଣ ହେବ ଭାଇବେଟ୍ର ଗ୍ରାଣ୍ଡ ଓପନିଂ ସିଏ ବି କରିବ, ତାର କେବେ କ'ଣ ହେବ ସେଇଟା ଆମେ ପଚାରିବୁ ଜାଣିବା। ବର୍ତ୍ତମାନ ଆମେ ସିଡ଼୍ୟୁଲ୍ ଦେଖିଦେବା, ବୁକିଂ ସିଡ଼୍ୟୁଲ୍ କେବେ କ'ଣ ଅଛି ଦ ବିଗ୍ ବଏ ଟଏସ୍।